ସେ ଓଡ଼ିଆ ଘରର ଝିଅ ନହେଲେ ବି ଲାଗନ୍ତି ନିଚ୍ଛକ ଓଡ଼ିଆଣୀ ଭଳି। ଆଉ ସେ ପରଦା ଉପରକୁ ଆସିଲା ପରେ ଯୁବ ଦର୍ଶକଙ୍କ ତାଳି ଆଉ ହୋଇସିଲରେ ପୁରା ପ୍ରେକ୍ଷାଳୟ କମ୍ପି ଉଠେ। ଏମିତି ସମୟ ଆସିଲା ତାଙ୍କୁ ସୁପରଷ୍ଟାର ସିଦ୍ଧାନ୍ତଙ୍କ ସହ ଦେଖିବାକୁ ହଲ୍ ଆଗରେ ପ୍ରବଳ ଭିଡ଼ ଜମିଲା। ସେ ଆଉ କେହି ନୁହନ୍ତି, ସୁନ୍ଦରୀ ସୁନୟନା ସୁହାସିନୀ ଅଭିନେତ୍ରୀ ରଚନା ବନାର୍ଜୀ। ବାପା ମାଙ୍କର ଏକମାତ୍ର କନ୍ୟା ରଚନା ପିଲାଟି ବେଳୁ ଅଭିନୟ ପ୍ରତି ଆକର୍ଷିତ ହୋଇଥିଲେ। 1994 ସେ ମିସ୍ କୋଲକାତା ଟାଇଟଲ ବି ହାସଲ କରିଥିଲେ। ଆହୁରି ସିଏ ମଧ୍ୟ ମିସ୍ ଇଣ୍ଡିଆ କଣ୍ଟେଷ୍ଟରେ ଭାଗ ନେଇ ମିସ୍ ବ୍ୟୁଟିଫୁଲ ସ୍ମାଇଲର ଟାଇଟଲ ବି ପାଇଥିଲେ। ତାଙ୍କ ଅରିଜିନାଲ ନାଁ ହେଉଛି ଝୁମଝୁମ୍ ବାନାର୍ଜୀ। ନିର୍ଦ୍ଦେଶକ ପ୍ରଭାତ ରାୟ ତାଙ୍କୁ ପ୍ରଥମ ଫିଲ୍ମ ଦୁରନ୍ତ ପ୍ରେମରେ ଇଣ୍ଟ୍ରୋଡକ୍ସନ କଲାବେଳେ ତାଙ୍କ ନାଁ ଚେଞ୍ଜ କରି ରଚନା ବାନାର୍ଜୀ ହିଁ ରଖିଥିଲେ। ଆଉ ସୁନ୍ଦରୀ ରଚନା ସେହି ନାଁରେ ହିଁ ରାତାରାତି ପ୍ରସିଦ୍ଧି ପାଇଯାଇଥିଲେ। ବଙ୍ଗଳା ସୁପରଷ୍ଟାର ପ୍ରସନ୍ନଜିତଙ୍କ ସହ ପ୍ରାୟ 35 ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ କାମ କରିଛନ୍ତି ଆଉ ସେଥିରୁ ମ୍ୟାକ୍ସିମମ୍ ଫିଲ୍ମ ସୁପରହିଟ୍ ହୋଇଛି। ଖାଲି ବଙ୍ଗଳା ନୁହେଁ, ମେଗାଷ୍ଟାର ବିଗ୍ ବି ଅମିତାଭ ବଚ୍ଚନଙ୍କ ସହ ବି ରଚନା ହିନ୍ଦୀ ଫିଲ୍ମ ସୂର୍ଯ୍ୟବଂଶମରେ ଅଭିନୟ କରିଛନ୍ତି। ତାଛଡ଼ା ଦକ୍ଷିଣ ଭାରତରେ ବି ସେ କିଛି ଚଳଚ୍ଚିତ୍ର ଅଭିନୟ କରିଛନ୍ତି। ମଜାଦାର କଥା ହେଉଛି, ସେ ଯେତେବେଳେ ଓଡ଼ିଆ ଫିଲ୍ମରେ ଇଣ୍ଟ୍ରୋଡ୍ୟୁସ୍ ହେଲେ ପ୍ରଥମରୁ ହିଁ ଓଡ଼ିଆ ଦର୍ଶକଙ୍କୁ ବିଭୋର କରିଥିଲେ ରଚନା। ଆଉ ଓଲିଉଡ଼ରେ ନମ୍ବର 1 ହିରୋଇନ୍ ହୋଇ ଅନେକ ଦିନ ରାଜ କରିଥିଲେ। ବିଶେଷ କରି ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ତାଙ୍କ ଯୋଡ଼ି ଖୁବ୍ ଜମିଥିଲା ଓଲିଉଡ଼ରେ। ଏମିତି ହେଲା, ପ୍ରଯୋଜକମାନେ 2 ଜଣଙ୍କ ଭିତରୁ ଜଣକୁ କାହାକୁ ବାଦ ଦେଇ ଚଳଚ୍ଚିତ୍ର ନିର୍ମାଣ କରିପାରିଲେ ନାହିଁ ଆଉ ରଚନା ଖାଣ୍ଟି ଓଡ଼ିଆ ଅଭିନେତ୍ରୀ ବନିଗଲେ ଓଲିଉଡ଼ରେ। ଛୋଟ ପରଦାରେ ବି ହଇଚଇ ସୃଷ୍ଟି କରିଥିଲେ ରଚନା। ତାଙ୍କ ଦ୍ୱାରା ପରିଚାଳିତ ଜି ବଙ୍ଗଳାର ଲାଇଭ୍ ଶୋ ଦିଦି ନମ୍ବର 1 ବି ବହୁତ ପପୁଲାର ହୋଇଥିଲା। କଳାକାର ଆୱାର୍ଡ଼, ଭାରତ ନିର୍ମାଣ ଆୱାର୍ଡ଼, ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ପଶ୍ଚିମବଙ୍ଗ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ଟେଲି ସମ୍ମାନ ଆୱାର୍ଡ଼, ଇଟିଭି ବଙ୍ଗଳା ଫିଲ୍ମ ଆୱାର୍ଡ଼, ଏମିତି ଅନେକ ପୁରସ୍କାରରେ ସମ୍ମାନିତ ରଚନା ବାନାର୍ଜୀ। ସ୍ୱାମୀ ପ୍ରବାଳ ବସୁ ଏବଂ ଏକମାତ୍ର ପୁତ୍ର ପ୍ରନୀଳ ବସୁଙ୍କୁ ନେଇ ରଚନା ବାନାର୍ଜୀଙ୍କ ସୁଖର ସଂସାର। ଓଲିଉଡ଼ ଡାଏଟ୍ ତରଫରୁ ଏହି ଚୁଲିପୁଲି ନାୟିକାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।